ମହାମହିମଙ୍କ କାର୍ଯ୍ୟକ୍ରମରେ ଦୁର୍ବଳ ବ୍ୟବସ୍ଥା। ଚରିପାଲଠଙ୍କା ଇନ୍ଡୋର ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ସଭା। ଏମଏସସିବି ବିଶ୍ୱବିଦ୍ୟାଳୟ ବିଦ୍ୟୁତ ବିଭ୍ରାଟ ପରେ ବି ଚେତିଲେନି ରାଜ୍ୟ ସରକାର। ରାଷ୍ଟ୍ରପତିଙ୍କ ବ୍ୟବସ୍ଥିତ କାର୍ଯ୍ୟକ୍ରମ ଲାଗି ଆଉ କେତେ ଲଜ୍ଜା ଦରକାର। ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର ଅବଦାନ। ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ବିଦ୍ୟୁତ ବିଭ୍ରାଟର ଏ ଦୃଶ୍ୟ ଓଡ଼ିଶାକୁ ସାରା ଦେଶରେ ଲଜ୍ଜିତ କରିଥିଲା। ତଥାପି ଚେତିଲେନି ସରକାର। ଏଥର ବି ସାମ୍ନାକୁ ଆସିଛି ରାଷ୍ଟ୍ରପତିଙ୍କ କଟକ ଗସ୍ତ ବେଳେ ରାଜ୍ୟ ସରକାରଙ୍କ ଖାମଖିଆଲି ବ୍ୟବସ୍ଥା। ଇନ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବର ଉଦ୍ଯାପନୀ କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟ ଅତିଥି ଥିଲେ ରାଷ୍ଟ୍ରପତି। ଇଏ ଦେଖନ୍ତୁ ଇନ୍ଡୋର ଷ୍ଟାଡିୟମର ଛାତର ଅବସ୍ଥା। ବର୍ଷାରୁ ରକ୍ଷା ପାଇଁ ଢଙ୍କା ହୋଇଛି ଜରିପାଲ, ଯାହାକି ରାଜ୍ୟ ସରକାରଙ୍କ ଅବ୍ୟବସ୍ଥାର ବିକଳ ଚିତ୍ରକୁ ଦର୍ଶାଉଛି। ଏହାକୁ ନିନ୍ଦା କରିଛନ୍ତି ହାଇକୋର୍ଟର ଆଇନଜୀବୀ। ଭାରତ ନୁହେଁ, ପୁରା ଆମର ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଇଣ୍ଡୋର ଷ୍ଟାଡିୟମ, ଯାହାକି କଟକର ବାରବାଟୀ ଷ୍ଟାଡିୟମ ପରେ ଦ୍ୱିତୀୟ ଏକ ମନ୍ୟୁମେଣ୍ଟ କହିଲେ ଚଳିବ, ତା ଉପରେ ଆଜି ଜରି ଘେରା ହେଇକି କାର୍ଯ୍ୟକ୍ରମଟି ହେଲା। ବିଗତ ଦିନରେ ଅମିତ ଶାହା ଯେତେବେଳେ ଆସିଥିଲେ ଗୃହମନ୍ତ୍ରୀ, ସେତେବେଳେ ପ୍ରଜାତନ୍ତ୍ରର 75 ବର୍ଷ ଉପଲକ୍ଷେ, ସେତେବେଳେ ମଧ୍ୟ ଏଭଳି ଜରି ଘୋଡ଼ା ହେବାର ଦୃଶ୍ୟ ଦେଖା ହେଇଥିଲା। ସରକାର ସମାଲୋଚନାର ଶିକାର ହୋଇଥିଲେ, ସରକାର ମଧ୍ୟ ଏଥିରେ କିଛି ଷ୍ଟେପ୍ ନେବେ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ତାହା ହୋଇପାରିଲା ନାହିଁ। ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିଲା ପରେ ବି ଯଦି ଏ ଚିତ୍ର ବଦଳି ପାରୁନାହିଁ, ତାହେଲେ କଟକକୁ କୋଉଭଳି ଭାବରେ ନଜରରେ ଦେଖାଯାଉଛି, ତାହା ବଡ଼ ଦୁଃଖଦାୟକ ଘଟଣା। ରାଷ୍ଟ୍ରପତିଙ୍କ ଯେଉଁ ପ୍ରୋଗ୍ରାମ ହୁଏ, ନିଶ୍ଚିତ ଭାବରେ 3 ମାସ ତଳୁ କରାଯାଇଥାଏ ଏବଂ ତାର ବିଧି ବ୍ୟବସ୍ଥା ଅନୁସାରେ କରାଯାଇଥାଏ। ତା ଛଡ଼ା ରାଷ୍ଟ୍ରପତିଙ୍କ ସେକ୍ରେଟେରିଏଟ, ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ, ଆମ ମାନ୍ୟବର ହାଇକୋର୍ଟଙ୍କର ସେକ୍ରେଟେରିଏଟ, ଏ ସମସ୍ତଙ୍କର କୋଡ଼ିନେସନ୍ ହିଁ ପ୍ରୋଗ୍ରାମ ଆଗେଇଛି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଯାହା ଆପଣ କହୁଛନ୍ତି, ଜରିପାଲ କିଭଳି ଭାବରେ ସେ ଉପରେ ଟାଙ୍ଗି ଦିଆଗଲା ଏବଂ କାହାକୁ ଜଣାଗଲା ନାହିଁ, ମୁଁ ଭାବୁଛି ପ୍ରଶାସନର ଇଏ ଗୋଟିଏ ମନମୁଖୀ କାମ, ଆମେ ସମସ୍ତେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଦେଶର ଦ୍ୱିତୀୟ ବୃହତ ଇଣ୍ଡୋର ଷ୍ଟାଡିୟମ ବୋଲି ଆମେ ଯାହାକୁ ଗର୍ବ କରୁଛେ, ତାର କିଭଳି ଅବସ୍ଥା ରଖିଛନ୍ତି ରାଜ୍ୟ ସରକାର। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବହୁ ପୂର୍ବରୁ ସ୍ଥିର ହୋଇଥିଲେ ବି କାହିଁକି ଷ୍ଟାଡିୟମକୁ ସଜଡ଼ା ଯାଇପାରିଲା ନାହିଁ? ଆଉ କଟକ ଜିଲ୍ଲାପାଳ କହୁଛନ୍ତି ତାଙ୍କୁ ଏ ବିଷୟରେ ପଚାରନି। ଇଣ୍ଡୋର ଷ୍ଟାଡିୟମ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ଗୁଡ଼ିକ ହେଉଛି, କିନ୍ତୁ ସେହି ଜରିପାଲ ଭରସା ରହିଛି, ଇଏ ଅତି ଲଜ୍ଜା ଓ ଦୁଃଖର ବିଷୟ ଆଜ୍ଞା। ଯେଉଁଠିକି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ସଜେଇବା ପାଇଁ କି କଟକ ସହରକୁ ସଜେଇବା ପାଇଁ କି ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ କାର୍ଯ୍ୟକ୍ରମ କରାଯାଇଛି ଆମେ ଦେଖିପାରୁଛୁ। ଏଠି କିନ୍ତୁ ଦେଖନ୍ତୁ ଆଜ୍ଞା, ଜରିପାଲ ହିଁ ଭରସା, ଯଦି ଜୋରରେ ବର୍ଷା ହେବ କ'ଣ ହେବ, ଏଇ ଛାତ ବି ଉଡ଼ିଯାଇ ପାରେ। ଆଇନଜୀବୀ କହିଲେ ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ପାଲ ଘୋଡ଼େଇ କାର୍ଯ୍ୟକ୍ରମ କରାଗଲା, ସେ ବିଷୟରେ ମୁଁ କିଛି କହିବାର ନାହିଁ। ବର୍ଷା ସମୟରେ ବିଭିନ୍ନ ପ୍ରକାର ପ୍ରତିକାର ଅବଲମ୍ବନ କରାଯାଏ, ସେ ତା ଇଞ୍ଜିନିୟରିଂ ସଂସ୍ଥା କହିପାରିବେ ତା ଉପରେ। ଆଉ କେତେଥର ଲଜ୍ଜିତ ହେଲେ ଚେତିବେ ରାଜ୍ୟ ସରକାର? ସବୁ ବିଶ୍ୱସ୍ତରୀୟ କରିବାରେ ବାହା ବାହା ନେଉଥିବା ବିଜେଡି ସରକାର କ'ଣ ଗୋଟିଏ ଇଣ୍ଡୋର ଷ୍ଟାଡିୟମର ରକ୍ଷଣାବେକ୍ଷଣ କରିବାରେ ଅସମର୍ଥ? କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।